ହ୍ୟାଲୋ, ହାଏ ବନ୍ଧୁମାନେ, ମୁଁ ହେଉଛି ଆପଣଙ୍କର ପ୍ରିୟ ଆରାଧ୍ୟା। ଚାଲନ୍ତୁ, ଆଜି ଆମେ ନବମ ଶ୍ରେଣୀର ଗୋଟେ ରାଜନୀତି ବିଜ୍ଞାନ କନସେପ୍ଟର ପ୍ରଥମ ଅଧ୍ୟାୟକୁ ଆମେ ଆଜି ପଢ଼ିବା। ଚାଲନ୍ତୁ, ଏ ବିଷୟରେ କ'ଣ ଆମର ମୌଳିକ ଅଧିକାର ରହିଛି, କ'ଣ ଆମର ମୌଳିକ କର୍ତ୍ତବ୍ୟ ରହିଛି ଆଉ କ'ଣ ଆମର ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ରହିଛି, ସେଗୁଡ଼ାକୁ ଆମେ ବହୁତ ସୁନ୍ଦର ସେ। ଏଇଟା ଗୋଟେ ଏନ୍ସିଆରଟି ବେସ୍। ଯେତେବେଳେ ଆମେ ଓପିଏସ୍ସି ଓଏସ୍ ଓଡ଼ିଆ ମିଡ଼ିୟମରେ ଦେଉଛୁ, ଏଇଟା ଆମକୁ ବହୁତ ହେଲ୍ପ କରିବ, ନିଶ୍ଚିନ୍ତ ହେଲ୍ପ କରିବ। ଚାଲନ୍ତୁ, ଏ ବିଷୟରେ ଟିକେ ଆମେ ଜାଣିଦେବା। ମୌଳିକ ଅଧିକାର, ଯେହେତୁ ପ୍ରଥମ ପାଠ ହେଉଛି ମୌଳିକ ଅଧିକାର, ଯାହାକୁ ଇଂରାଜୀରେ ଫଣ୍ଡାମେଣ୍ଟାଲ ରାଇଟ୍ସ ବୋଲି କହନ୍ତି, ତା ବିଷୟରେ ଟିକେ ଶୁଣିବା। ଗଣତନ୍ତ୍ରର ଲକ୍ଷ୍ୟ ହେଲା ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ। ବ୍ୟକ୍ତିର ବ୍ୟକ୍ତିତ୍ୱ ବସ୍ତୁତଃ ବ୍ୟକ୍ତିର ସ୍ୱାଧୀନତା ଉପରେ ଆଧାରିତ। ଗଣତାନ୍ତ୍ରିକ ରାଷ୍ଟ୍ରରେ ସେଥିଯୋଗୁଁ ବ୍ୟକ୍ତିର ସ୍ୱାଧୀନତା ଓ ରାଷ୍ଟ୍ରର କ୍ଷମତା ମଧ୍ୟରେ ଭାରସାମ୍ୟ ରହିବା ଦରକାର। ବିଶ୍ୱର ଅନେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହି ଭାରସାମ୍ୟ ରକ୍ଷା କରିବା ପାଇଁ ନାଗରିକମାନଙ୍କୁ ମୌଳିକ ଅଧିକାର ପ୍ରଦାନର ବ୍ୟବସ୍ଥା ରହିଛି। ମୌଳିକ ଅଧିକାର ଦ୍ୱାରା ନାଗରିକ ନିଜର ବ୍ୟକ୍ତିତ୍ୱର ବିକାଶ କରିବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ଯଥେଚ୍ଛାର କ୍ଷମତାକୁ ସଂକୁଚିତ କରିଥାଏ। ଭାରତରେ ମଧ୍ୟ ଅନ୍ୟାନ୍ୟ ଗଣତାନ୍ତ୍ରିକ ରାଷ୍ଟ୍ର ପରି ନାଗରିକମାନଙ୍କୁ ମୌଳିକ ଅଧିକାର ପ୍ରଦାନ କରାଯାଇଛି। ଭାରତର ସମ୍ବିଧାନର ତୃତୀୟ ଭାଗରେ ଥିବା ଧାରା 12ରୁ ଧାରା 35 ମଧ୍ୟରେ ଏହି ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଛି। ଭାରତର ସମ୍ବିଧାନର ପ୍ରଣେତାମାନେ ଏହି ମୌଳିକ ଅଧିକାର ଗୁଡ଼ିକର ଆବଶ୍ୟକତା ଅନୁଭବ କଲାବେଳେ ଅନେକାଂଶରେ ଆମେରିକାର ଅଧିକାର ସମ୍ପର୍କିତ ଆଇନ, ଯାହାକୁ ଆମେ ବିଲ୍ ଅଫ୍ ରାଇଟ୍ସ ବୋଲି କହିଥାଉ, ଏହାଦ୍ୱାରା ପ୍ରଭାବିତ ହୋଇଥିଲେ। ଆମର ଏହି ଅଧିକାର ଗୁଡ଼ିକୁ ମୌଳିକ ଅଧିକାର ବୋଲି କୁହାଯାଏ, କାରଣ ପ୍ରତ୍ୟେକ ଭାରତୀୟ ନାଗରିକର ଉତ୍ତମ ଜୀବନଯାପନ ଓ ବ୍ୟକ୍ତିଗତ ସୁରକ୍ଷା ଲାଗି ଏଗୁଡ଼ିକର ଆବଶ୍ୟକତା ରହିଛି। ପୁଣି ଏହି ଅଧିକାର ଗୁଡ଼ିକ କାହାରି ବ୍ୟକ୍ତିଗତ ଇଚ୍ଛାରେ ସଂଶୋଧିତ ବା ସଂକୁଚିତ ହୋଇପାରିବ ନାହିଁ। ମୌଳିକ ଅଧିକାର ସ୍ୱତନ୍ତ୍ର ଲକ୍ଷଣ। ଏଗୁଡ଼ାକ ଯଦି ଆମେ ସ୍ୱତନ୍ତ୍ର ଲକ୍ଷଣ ଦେଖିବା ଯେ କ'ଣ କ'ଣ ଏହାର ସ୍ୱତନ୍ତ୍ର ଲକ୍ଷଣ ବା ଫିଚର୍ସ ରହିଛି ନା, ବ୍ୟକ୍ତିର ବ୍ୟକ୍ତିତ୍ୱର ପୂର୍ଣ୍ଣ ପରିପ୍ରକାଶ ପାଇଁ ମୌଳିକ ଅଧିକାର ଗୁଡ଼ିକ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଖ, ସରକାରଙ୍କର ଯଥାଚାର ଶାସନ ଉପରେ ମୌଳିକ ଅଧିକାର ଅଙ୍କୁଶ ଲଗାଇଥାଏ। ଗରେ କ'ଣ ହେଇଥାଏ ନା, ଏହି ଅଧିକାର ଗୁଡ଼ିକର ପରିବର୍ତ୍ତନ ବା ପ୍ରତ୍ୟାହାର ସାଧାରଣ ଆଇନ ବଳରେ କରାଯାଇପାରିବ ନାହିଁ। ଘରେ ଆଉ କ'ଣ ହେଇଥାଏ ନା, ଭାରତର ସମସ୍ତ ନାଗରିକ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମାନ ଭାବରେ ଏହି ଅଧିକାର ଗୁଡ଼ିକୁ ଉପଭୋଗ କରିପାରିବେ। ଏହି ଅଧିକାର ଗୁଡ଼ିକ ନିରଙ୍କୁଶ ନୁହେଁ। ଜରୁରୀ ପରିସ୍ଥିତିରେ ଓ ପ୍ରତିଷେଧମୂଳକ ଅଟକ, ମାନେ ପ୍ରିଭେଣ୍ଟିଭ୍ ଡିଟେନସନ୍ କାରଣରୁ ମୌଳିକ ଅଧିକାରକୁ ସାମୟିକ ଭାବେ ସଂକୁଚିତ ବା ସ୍ଥଗିତ ବା ନିଲମ୍ବିତ କରା ରଖାଯାଇପାରିବ। ଆଉ କ'ଣ ହେଇଥାଏ ନା, ସମ୍ବିଧାନର ପ୍ରଦତ୍ତ ମୌଳିକ ଅଧିକାରକୁ ସଂକୁଚିତ ବା ପ୍ରତ୍ୟାହାର କରିବା କ୍ଷମତା କେବଳ କାହାର ଯେ ନା, ଭାରତ ସଂସଦ ଅର୍ଥାତ୍ ପାର୍ଲାମେଣ୍ଟର ରହିଛି। ଏହି ଅଧିକାର ଗୁଡ଼ିକ ନ୍ୟାୟାଳୟରେ ପ୍ରତିପାଦନୀୟ, ମାନେ ଜଷ୍ଟିସେବଲ୍। କିଏ ସେ ନା, ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ, ଯାହାକୁ ଓଡ଼ିଆରେ ମୌଳିକ ଅଧିକାର ବୋଲି କୁହାଯାଏ। ଅର୍ଥାତ୍ କୌଣସି ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ ନ୍ୟାୟାଳୟର ଆଶ୍ରୟ ନେଇ ତାହାର ପ୍ରତିକାର କରିପାରିବ। ଆଉ କ'ଣ କରେ ନା, ନାଗରିକର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଥିବା ଯେକୌଣସି ଆଇନକୁ ନ୍ୟାୟାଳୟ ଅସିଦ୍ଧ ଘୋଷଣା କରିପାରିବ। ଏଠି ଗୋଟେ ଦେଇଛି, ତୁମେ ଜାଣିଛ କି? କ'ଣ ଜାଣିବା ଆମେ? ଟିକେ ଦେଖ ଦେଖ, କ'ଣ ଜାଣିବା ନା, 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ବ୍ୟକ୍ତିର ସମ୍ପତ୍ତିଗତ ଅଧିକାର, ମାନେ ଯାହାକୁ ଆମେ ରାଇଟ୍ ଟୁ ପ୍ରପର୍ଟି ହେଲା, କୁ ମୌଳିକ ଅଧିକାର ତାଲିକାରୁ ଆମେ କ'ଣ କରିଛୁ ନା, ବାଦ ଦିଆଗଲା। ସୁତରାଂ ଯଦି ଆମେ ଦେଖିବା ଯେ ସମ୍ବିଧାନର ଧାରା 300 କ ଅନୁସାରେ ସମ୍ପତ୍ତିଗତ ଅଧିକାର ଏକ ମୌଳିକ ଅଧିକାର ନୁହେଁ। ମୌଳିକ ଅଧିକାର ଗୁଡ଼ିକର ଯଦି ଆମେ ପ୍ରକାର ଭେଦକୁ ଦେଖିବା, ତାହେଲେ କ'ଣ କ'ଣ ବୁଝିବା ନା, ପ୍ରଥମେ ଭାରତର, ମାନେ କ୍ଲାସିଫିକେସନ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ, ପ୍ରଥମେ ଭାରତର ସମ୍ବିଧାନରେ ନାଗରିକମାନଙ୍କୁ ସାତ ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଥିଲା। ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ତାଲିକାରୁ ବାଦ ଦିଆଯିବା ପରଠାରୁ ମୌଳିକ ଅଧିକାର ଭାରତୀୟ ନାଗରିକମାନେ ମାତ୍ର ଛଅଟି ମୌଳିକ ଅଧିକାର ବର୍ତ୍ତମାନ ଉପଭୋଗ କରୁଛନ୍ତି। କ'ଣ କ'ଣ ନା, ସେଗୁଡ଼ିକ ହେଉଛି ସମାନତାର ଅଧିକାର, ଯାହାକୁ ଇଂଲିଶରେ ରାଇଟ୍ ଟୁ ଇକ୍ୱାଲିଟି ବୋଲି କହନ୍ତି। ଦୁଇରେ ସ୍ୱାଧୀନତାର ଅଧିକାର, ରାଇଟ୍ ଟୁ ଫ୍ରିଡମ୍ ବୋଲି କହନ୍ତି। ତିନିରେ ଶୋଷଣ ବିରୋଧର ଅଧିକାର, ଯାହାକୁ ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍ ବୋଲି କହନ୍ତି। ଚାରିରେ ଧର୍ମଗତ ସ୍ୱାଧୀନତାର ଅଧିକାର, ଯାହାକୁ right to freedom of religion ବୋଲି କୁହାଯାଏ। ତାପରେ ଆଉ କ'ଣ ନା, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ରହିଛି, ଯାହାକୁ ଆମେ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ ବୋଲି କହିଥାଉ। ତାପରେ ଆମେ ଆଉ ଗୋଟେ ମଧ୍ୟ ରହିଛି, ଯେଉଁଟାକି ଆମେ ସାମ୍ବିଧାନିକ ପ୍ରତିକାରକ ଅଧିକାର ବା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍ ବୋଲି କହିଥାଉ। ଚାଲ ଆମେ ଦେଖିବା ଯେ ସମାନତାର ଅଧିକାର ବା ରାଇଟ୍ ଟୁ ଇକ୍ୱାଲିଟି କ'ଣ କ'ଣ କରୁଛି ନା, ଆମ ସମ୍ବିଧାନରେ ସମାନତାକୁ ଗୁରୁତ୍ୱ ଦିଆଯାଇ ଧାରା 14ରୁ ଧାରା 18 ମଧ୍ୟରେ ନାଗରିକମାନଙ୍କୁ ସମାନତାର ଅଧିକାର ପ୍ରଦାନ କରାଯାଇଛି। ଫଳରେ କ'ଣ ହେଉଛି ନା, ଆମ ଆଇନ ଆଗରେ ସମସ୍ତେ ନାଗରିକ ସମାନ ବୋଲି ବିବେଚିତ ହେଉଛନ୍ତି ନା ଓ ଆଇନଗତ ସୁରକ୍ଷା ସମସ୍ତଙ୍କ ପାଇଁକି ସମାନ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ଜନ୍ମସ୍ଥାନ ଭିତ୍ତିରେ କୌଣସି ନାଗରିକ ପ୍ରତି ପାତର ଅନ୍ତର କରାଯାଇ ପାରିବ ନାହିଁ। କିନ୍ତୁ ଶିଶୁ, ମହିଳା, ଅନୁସୂଚିତ ଜାତି ଓ ଜନଜାତିର ଲୋକମାନଙ୍କ ପାଇଁ ଯେତେବେଳେ ଆବଶ୍ୟକ ପଡ଼ିବ, ସେତେବେଳେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇପାରିବ। ସରକାରୀ ଚାକିରି ତଥା ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ କ'ଣ ଦିଆଯିବ ନା, ସମାନ ଅଧିକାର ପ୍ରଦାନ କରାଯିବ। କିନ୍ତୁ ସମାଜର ଦୁର୍ବଳ ବର୍ଗ ବା ଅନୁନ୍ନତ ଶ୍ରେଣୀ ଅନ୍ତର୍ଗତ ଅନୁସୂଚିତ ଜାତି ଓ ଜନଜାତିର ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସଂରକ୍ଷଣ ବ୍ୟବସ୍ଥାକୁ ସଂକୁଚିତ କରାଯାଇ ପାରିବ ନାହିଁ। ଆଉ କ'ଣ ହେଇପାରିବ ଦେଖ ନା, ଅସ୍ପୃଶ୍ୟତା ନିବାରଣ କରାଯିବା ସହିତ ଏହାର ବିଲୋପ ସାଧନ ମଧ୍ୟ କରାଯାଇଛି। ସମସ୍ତ ପ୍ରକାର ଆଳଙ୍କାରିକ ଉପାଧିଗୁଡ଼ିକ ଉଚ୍ଛେଦ ବି କରାଯାଇଛି। ମାତ୍ର ସ୍ୱାଧୀନତା ପରଠାରୁ ଦେଶରେ ଉଲ୍ଲେଖନୀୟ ସେବା ପ୍ରଦାନ କ୍ଷେତ୍ରରେ ରାଷ୍ଟ୍ରପତିଙ୍କ ଦ୍ୱାରା ଆମକୁ କ'ଣ ମିଳୁଛି ନା, ଭାରତରତ୍ନ ମିଳୁଛି, ପଦ୍ମବିଭୂଷଣ ମଧ୍ୟ ଦିଆଯାଉଛି, ପଦ୍ମଭୂଷଣ ଦିଆହେଉଛି, ପଦ୍ମଶ୍ରୀ ଆଦି ଉପାଧି ପ୍ରଦାନ ପାଇଁକି କ'ଣ କରିଛନ୍ତି ନା, ଆମ ସରକାର ବ୍ୟବସ୍ଥା କରିଛନ୍ତି। ବିଶ୍ୱବିଦ୍ୟାଳୟ ତଥା ଅନ୍ୟାନ୍ୟ ଉଚ୍ଚ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଲା, ସେ ବିଭିନ୍ନ ଶିକ୍ଷା ସମ୍ବନ୍ଧୀୟ ଉପାଧି ମଧ୍ୟ ପ୍ରଦାନ କରିବା ପାଇଁକି ଅଧିକାର ରହିଛି। ଠିକ୍ ଅଛି, ଏଗୁଡ଼ାକ ଉପାଧିର ଉଚ୍ଛେଦ ମଧ୍ୟ ଆମର ଅଛି, କିନ୍ତୁ ଏଇଟା ଗୋଟେ ସମ୍ମାନଜନକ ପଦବୀ। ଠିକ୍ ଅଛି, ସେହିପରି ରାଷ୍ଟ୍ର ଦ୍ୱାରା ବିଭିନ୍ନ ପ୍ରକାରର ଆଉ କ'ଣ ଦିଆଯାଇଛି ନା, ସାମରିକ ଅର୍ଥାତ୍ ମିଲିଟାରୀ ମେଡାଲ୍ସ ମଧ୍ୟ ପ୍ରଦାନ ରହିବାର ବ୍ୟବସ୍ଥା ଅଛି। 2 ନମ୍ବର ତାହେଲେ କ'ଣ କହିଲା? ସ୍ୱାଧୀନତାର ଅଧିକାର, ଯାହାକି ରାଇଟ୍ ଟୁ ଫ୍ରିଡମ୍ ବୋଲି କୁହାଯାଏ। ସମ୍ବିଧାନର ଧାରା 19ରୁ ଧାରା 22 ଧାରା ମଧ୍ୟରେ ନାଗରିକମାନଙ୍କୁ ସ୍ୱାଧୀନତାର ଅଧିକାର ଦିଆଯାଇଛି। ସମ୍ବିଧାନର ଧାରା 19ରେ ପ୍ରଥମେ ସାତ ଗୋଟି ପ୍ରସଙ୍ଗରେ ନାଗରିକମାନଙ୍କୁ ସ୍ୱାଧୀନତାର ଅଧିକାର ଦିଆଯାଇଥିଲା। ମାତ୍ର 1978 ମସିହାରେ ପ୍ରଣୀତ 44ତମ ସମ୍ବିଧାନ ସଂଶୋଧନ ଆଇନ ମାଧ୍ୟମରେ ଏଥିରେ ଗୋଟିଏ ଅର୍ଥାତ୍ ସମ୍ପତ୍ତିଗତ ସ୍ୱାଧୀନତାର ଅଧିକାରକୁ କ'ଣ କରାଯାଇଛି ନା, ବାଦ ଦିଆଯାଇଛି। ଫଳରେ ବର୍ତ୍ତମାନ ନାଗରିକମାନେ ଆମର ଛଅ ଗୋଟି ପ୍ରସଙ୍ଗରେ ସ୍ୱାଧୀନତାର ଅଧିକାର ଉପଭୋଗ କରୁଛନ୍ତି। କେଉଁ କେଉଁ କ୍ଷେତ୍ରରେ ନା, ଭାଷଣ ତଥା ମତାମତ ପ୍ରକାଶ କରିବାର ସ୍ୱାଧୀନତା ମିଳୁଛି, ଶାନ୍ତିପୂର୍ଣ୍ଣ ଭାବରେ ଓ ନିରସ୍ତ୍ର ହୋଇ ସମାବେଶରେ ମିଳିତ ହେବାର ସ୍ୱାଧୀନତା ମିଳୁଛି, ସଂଘ ବା ସମିତି ଗଠନର ମଧ୍ୟ ସ୍ୱାଧୀନତା ମିଳୁଛି, ଭାରତ ଭୂଖଣ୍ଡ ମଧ୍ୟରେ ଅବାଧ ବିଚରଣର ମଧ୍ୟ ସ୍ୱାଧୀନତା ମିଳୁଛି, ଭାରତରେ ଯେକୌଣସି ସ୍ଥାନରେ ବସବାସ କରିବାର ମଧ୍ୟ ସ୍ୱାଧୀନତା ରହୁଛି, ଯେକୌଣସି ବୃତ୍ତି ହେଇପାରିବ, ଜୀବିକା ହେଇପାରିବ, ବାଣିଜ୍ୟ ଓ ବ୍ୟବସାୟ କରିବାର ସ୍ୱାଧୀନତା ମଧ୍ୟ ରହୁଛି। ମାତ୍ର ଏ ସ୍ୱାଧୀନତା ଗୁଡ଼ିକ ନିରଙ୍କୁଶ ନୁହେଁ। ଆବଶ୍ୟକ ସ୍ଥଳେ ରାଷ୍ଟ୍ରର ଐକ୍ୟ ଓ ନିରାପତ୍ତା, ଶାନ୍ତି ଓ ଶୃଙ୍ଖଳା ରକ୍ଷା, ନୈତିକତା ଓ ବିଦେଶୀ ରାଷ୍ଟ୍ର ସହିତ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ରକ୍ଷା ଦୃଷ୍ଟିରୁ ସରକାର ନ୍ୟାୟୋଚିତ ଭାବରେ ନାଗରିକର ବ୍ୟକ୍ତିଗତ ସ୍ୱାଧୀନତାକୁ ନିୟନ୍ତ୍ରଣ କରିପାରିବେ। ରାଷ୍ଟ୍ରପତି ଜରୁରୀକାଳୀନ ପରିସ୍ଥିତିରେ ଏହି ବ୍ୟକ୍ତିଗତ ସ୍ୱାଧୀନତା ଗୁଡ଼ିକୁ ନିଲମ୍ବିତ କରିପାରିବେ ବା ଆଉ କ'ଣ କରିପାରିବେ ଦେଖ ନା, ସ୍ଥଗିତ ବି ରଖିପାରିବେ। ଏହି ସ୍ୱାଧୀନତା ଗୁଡ଼ିକ କେବଳ ଦେଶର ନାଗରିକମାନେ ହିଁ ଉପଭୋଗ କରିବେ। ସମ୍ବିଧାନର ଧାରା 20ରେ କ'ଣ ହେଇଛି ନା, ସମ୍ବିଧାନର ଧାରା 20ରେ ବର୍ଣ୍ଣିତ ହୋଇଥିବା ବ୍ୟବସ୍ଥା ଅନୁସାରେ ଦୋଷୀ ବା ଅପରାଧୀ ବିବେଚିତ ହେଉଥିବା ବ୍ୟକ୍ତିଙ୍କୁ ନିମ୍ନୋକ୍ତ ତିନି ଗୋଟି ଅଧିକାର ପ୍ରଦାନ କରାଯାଇଛି। ଯେମିତିକି ପ୍ରଥମ ଅଧିକାର କ'ଣ ଦିଆଯାଇଛି ନା, କୌଣସି ବ୍ୟକ୍ତି ଯଦି ସେହି ସମୟରେ ପ୍ରଚଳିତ ନଥିବା କୌଣସି ଆଇନ ଅନୁସାରେ ଦଣ୍ଡିତ ମଧ୍ୟ ହେବେ ନାହିଁ କି ଖରେ ଆଉ କ'ଣ ହେବ ନା, କୌଣସି ବ୍ୟକ୍ତି ଗୋଟିଏ ଅପରାଧ ପାଇଁକି ଦୁଇ ଦୁଇ ଥର ମଧ୍ୟ ଦଣ୍ଡ ଭୋଗ କରିବେ ନାହିଁ। ଆଉ କୌଣସି ବ୍ୟକ୍ତିଙ୍କୁ ନିଜ ବିରୁଦ୍ଧରେ ସାକ୍ଷ୍ୟ ଦେବାକୁ ମଧ୍ୟ ବାଧ୍ୟ କରାଯିବ ନାହିଁ। ତାପରେ ଆସିଗଲା ଧାରା 21। ଧାରା 21 ଅନୁସାରେ ଆଇନ ଅନୁମୋଦିତ ପନ୍ଥା ଭିନ୍ନ ଅନ୍ୟ କୌଣସି ପନ୍ଥାରେ ନାଗରିକକୁ ତାହାର ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାରୁ ବଞ୍ଚିତ କରାଯିବ ନାହିଁ। ଶିକ୍ଷା ଲାଭକୁ ମୌଳିକ ଅଧିକାର ଭାବେ ସମ୍ବିଧାନର ଧାରା 21 କରେ ଯୋଗ କରାଯାଇଛି। 2010 ମସିହା ଏପ୍ରିଲ ମାସର 1 ତାରିଖରୁ ଏଇଟା କ'ଣ ହେଉଛି ନା, କାର୍ଯ୍ୟକାରୀ କରାଯାଇଥିବା ନୂତନ ଶିକ୍ଷା ଅଧିକାର ଆଇନ ଅନୁସାରେ 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ବାଳକ ଓ ବାଳିକାମାନଙ୍କ ପାଇଁ ଶିକ୍ଷାଦାନ ମାଗଣା ଓ ବାଧ୍ୟତାମୂଳକ ହୋଇଛି ଏବଂ ତତ୍ ସମ୍ପର୍କିତ ସମସ୍ତ ଖର୍ଚ୍ଚ ରାଷ୍ଟ୍ର କ'ଣ କରିବ ନା, ବହନ କରିବ। ସମ୍ବିଧାନର ଧାରା 22 ଅନୁଯାୟୀ ପ୍ରତ୍ୟେକ ନାଗରିକଙ୍କୁ ପ୍ରଦତ୍ତ କେତେକ ସୁରକ୍ଷା ଅଧିକାର ବଳରେ ସେ ପୋଲିସର ବେଆଇନ ଗିରଫ ଦାଉରୁ ନିଜକୁ ମୁକ୍ତ ରଖିପାରିବେ। ଏହି ଧାରାରେ ପ୍ରଦତ୍ତ ବ୍ୟବସ୍ଥା ଅନୁସାରେ କୌଣସି ବ୍ୟକ୍ତିଙ୍କୁ ପୋଲିସ ମନ ଇଚ୍ଛା ଗିରଫ କରିପାରିବ ନାହିଁ। ଗିରଫ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗିରଫ ହେବାର କାରଣ ଯଥାଶୀଘ୍ର ଜଣାଇ ଦିଆଯିବ। ପୋଲିସ ଗିରଫ କରିଥିବା ବ୍ୟକ୍ତି ଜଣକ ଚାହିଁଲେ ସେ ନିଜ ପସନ୍ଦ ଅନୁସାରେ ଓକିଲ ସହିତ ପରାମର୍ଶ କରି ନିଜ ପ୍ରତିରକ୍ଷା ବ୍ୟବସ୍ଥା ଗ୍ରହଣ କରିପାରିବେ। ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ଗିରଫ ହେବାର କ'ଣ ହେବ ନା 24 ଘଣ୍ଟା ମଧ୍ୟରେ ନିକଟତମ ମାଜିଷ୍ଟ୍ରେଟଙ୍କ ଅଦାଲତରେ ହାଜର କରାଯିବା ବାଧ୍ୟତାମୂଳକ ଅଛି। ତାପରେ ଅଟେ ନା ମାଜିଷ୍ଟ୍ରେଟଙ୍କ ଆଦେଶ ବିନା କୌଣସି ବ୍ୟକ୍ତିଙ୍କୁ ଆମେ 24 ଘଣ୍ଟାରୁ ଅଧିକ ସମୟ ଅଟକ ରଖାଯିବ ନାହିଁ। ଏହି ବ୍ୟବସ୍ଥାଗୁଡ଼ିକ କେବଳ ଭାରତର ନାଗରିକମାନଙ୍କ ପ୍ରତି ପ୍ରଯୁଜ୍ୟ ହେବ। ବିଦେଶୀ ନାଗରିକମାନେ ଏହି ସୁବିଧା ପାଇପାରିବେ ନାହିଁ। ସେହିପରି ଜାତୀୟ ନିରାପତ୍ତା ଆଇନ, ମାନେ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଓ ପ୍ରତିଷେଧମୂଳକ ଅଟକ ଆଇନ, ଅର୍ଥାତ୍ ପ୍ରିଭେଣ୍ଟିଭ୍ ଡିଟେନସନ୍ ଆକ୍ଟ ଏବଂ ସନ୍ତ୍ରାସବାଦୀ ଓ ଧ୍ୱଂସାତ୍ମକ କାର୍ଯ୍ୟାବଳୀ ବା ନିବାରଣ ଆଇନ, ଅର୍ଥାତ୍ Terrorist and Disruptive Activities ମାନେ ପ୍ରିଭେନ୍ସନ୍ ଆକ୍ଟ ଦ୍ୱାରା ଅଛି। ଏଦ୍ୱାରା ଅଟକ ହୋଇଥିବା ବ୍ୟକ୍ତିଙ୍କ ପ୍ରତି ଏହି ବ୍ୟବସ୍ଥା ଲାଗୁ ହେବ ନାହିଁ। ତ 3 ନମ୍ବରରେ ଆଉ କ'ଣ ହେଇଛି ଦେଖ। 3ରେ ଆମର ଆସିଗଲା କ'ଣ ନା ଶୋଷଣ ବିରୁଦ୍ଧରେ ଅଧିକାର, ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍। ଆମ ସମ୍ବିଧାନର ଧାରା 23 ଓ 24ରେ ନାଗରିକମାନଙ୍କୁ କ'ଣ କରାହେଇଛି ନା ଶୋଷଣ ବିରୁଦ୍ଧରେ କିଛି ଅଧିକାର ଦିଆଯାଇଛି। ଯେମିତିକି କମ୍ ମଣିଷ କିଣାବିକା ହେଉ କି ବେଠି ଓ ବିନା ମଜୁରୀରେ ବ୍ୟକ୍ତିଙ୍କୁ ଖଟାଇବା ଆଦି ବ୍ୟବସ୍ଥାକୁ ନିଷିଦ୍ଧ କରାଯାଇଛି। ଏହି ବ୍ୟବସ୍ଥାର ଖିଲାପ କରୁଥିବା ବ୍ୟକ୍ତି ଆଇନ ଅନୁସାରେ କ'ଣ ହେବେ ନା ଦଣ୍ଡନୀୟ ହେବେ। କିନ୍ତୁ ସାଧାରଣ ସ୍ୱାର୍ଥ ଦୃଷ୍ଟିରୁ ଜାତି, ଧର୍ମ, ବର୍ଣ୍ଣ ଓ ଶ୍ରେଣୀ ନିର୍ବିଶେଷରେ ନାଗରିକମାନଙ୍କୁ ଦେଶର ସ୍ୱାର୍ଥ ପାଇଁ ବାଧ୍ୟତାମୂଳକ ଭାବେ ରାଷ୍ଟ୍ର ନିୟୋଜିତ କରିପାରିବ। 14 ବର୍ଷରୁ କମ୍ ବୟସର ଆଉ କ'ଣ ହେଉଛି ଦେଖ ନା 14 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ଖଣି, କଳକାରଖାନା ଓ ଅନ୍ୟ କୌଣସି ବିପଜ୍ଜନକ କାମରେ ନିୟୋଜିତ କରିବାକୁ ମଧ୍ୟ କ'ଣ କରାଯାଇଛି ନା ନିଷିଦ୍ଧ କରାଯାଇଛି। ତାପରେ 4 ଆସିଗଲା ଧର୍ମଗତ ସ୍ୱାଧୀନତାର ଅଧିକାର, right to ex freedom of religion। ଭାରତରେ ବହୁ ଧର୍ମର ପ୍ରଚଳନ ଥିବାରୁ ଆମ ଭାରତରେ କ'ଣ ହେଇଛି ନା ସବୁ ପ୍ରକାର ଧର୍ମର ବସବାସ, ମାନେ ଲୋକମାନେ ବସବାସ କରନ୍ତି। ତେଣୁ ଆମ ଭାରତକୁ ଗୋଟେ କ'ଣ କୁହାଯାଏ କହିଲ? ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଏ। ହେଲା, ଦେଖ, ହେଇ ସେଇଆ ଲେଖିଛି। ଭାରତରେ ବହୁ ଧର୍ମର ପ୍ରଚଳନ ହେଉଥିବାରୁ ସମ୍ବିଧାନରେ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଘୋଷଣା କରାଯାଇଛି। ଫଳରେ କ'ଣ ହେଉଛି ନା ରାଷ୍ଟ୍ର କୌଣସି ନିର୍ଦ୍ଦିଷ୍ଟ ଧର୍ମର ପୃଷ୍ଠପୋଷକତା କରିବ ନାହିଁ। ଭାରତରେ ବସବାସ କରୁଥିବା ବିଭିନ୍ନ ଧର୍ମର ନାଗରିକମାନଙ୍କୁ ସମ୍ବିଧାନର ଧାରା 25ରୁ ଧାରା 28 ଧାରା ମଧ୍ୟରେ ଧର୍ମଗତ ସ୍ୱାଧୀନତାର ଅଧିକାର ପ୍ରଦାନ କରାଯାଇଛି। ଏହି ଅଧିକାର ବଳରେ କ'ଣ ହେଉଛି ନା ପ୍ରତ୍ୟେକ ନାଗରିକ ନିଜ ବିବେକ ଅନୁସାରେ ସ୍ୱାଧୀନ ଭାବେ ଧର୍ମ ଗ୍ରହଣ, ଧର୍ମଚାରଣ ଓ ଧର୍ମ ପ୍ରଚାର କରିପାରିବେ। ଅବଶ୍ୟ ଆବଶ୍ୟକ ପଡ଼ିଲେ ରାଷ୍ଟ୍ରର ସୁରକ୍ଷା, ଏକତା, ନୈତିକତା ଓ ଶାନ୍ତି ଶୃଙ୍ଖଳା ତଥା ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ଏହି ଅଧିକାରକୁ ରାଷ୍ଟ୍ର କ'ଣ କରିବ ନା ରାଷ୍ଟ୍ର ନିୟନ୍ତ୍ରଣ କରିପାରିବ। ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ନିଜର ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିବା ସହିତ ଏହାର ରକ୍ଷଣାବେକ୍ଷଣ ମଧ୍ୟ କରିପାରିବେ। ଆଉ କ'ଣ କରିପାରିବେ ନା କୌଣସି ନିର୍ଦ୍ଦିଷ୍ଟ ଧର୍ମର ଉନ୍ନତି, ମାନେ ପ୍ରମୋସନ୍ ପାଇଁକି ଏବଂ କୌଣସି ଧର୍ମାନୁଷ୍ଠାନର ସୁରକ୍ଷା, ଗବେଷଣା, ରକ୍ଷଣାବେକ୍ଷଣ, ଅର୍ଥାତ୍ ମେଣ୍ଟେନାନ୍ସ ପାଇଁକି ନାଗରିକମାନଙ୍କ ଠାରୁ ବାଧ୍ୟତାମୂଳକ କର, ଯାହାକୁ ଆମେ ଟିକସ ବୋଲି କହିଥାଉ, ବା ଅର୍ଥ ଆଦାୟ କରାଯାଇ ପାରିବ ନାହିଁ। ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପରିଚାଳିତ କୌଣସି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନିର୍ଦ୍ଦିଷ୍ଟ ଧର୍ମ ସମ୍ପର୍କିତ ଶିକ୍ଷାଦାନ ମଧ୍ୟ କରାଯାଇପାରିବ ନାହିଁ। ତାପରେ ଦେଖ, 5 ନମ୍ବରରେ କ'ଣ ଗୋଟେ ପଏଣ୍ଟ ଆସିଗଲା ନା ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ଯାହାକୁ ଆମେ କ'ଣ କହୁଛେ ନା କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ ବୋଲି କହୁଛେ। ଚାଲ ଦେଖିବା ଏଇଟା କ'ଣ ନା ସମ୍ବିଧାନର ଧାରା 29 ଓ 30ରେ କ'ଣ ହେଇଛି? ଆମ ଭାରତରେ ବସବାସ କରୁଥିବା ସଂଖ୍ୟାଲଘୁ ଗୋଷ୍ଠୀର ବ୍ୟକ୍ତିମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଏହି ଅଧିକାରକୁ ପ୍ରଦାନ କରାଯାଇଛି। ଫଳରେ କ'ଣ କ'ଣ ହେଉଛି ନା ସଂଖ୍ୟାଲଘୁ ସମ୍ପ୍ରଦାୟ ତାଙ୍କର ଭାଷା, ଲିପି ଓ ସଂସ୍କୃତିର ସୁରକ୍ଷା କରିବାର ଅଧିକାର ପାଇଛନ୍ତି। ସରକାରଙ୍କ ଦ୍ୱାରା କ'ଣ ହେଉଛି ନା ସରକାରଙ୍କ ଦ୍ୱାରା ପରିଚାଳିତ ଅଥବା ସରକାରଙ୍କ ଠାରୁ ଅନୁଦାନ ପାଉଥିବା କୌଣସି ଶିକ୍ଷାନୁଷ୍ଠାନରେ କେବଳ ଧର୍ମ, ବର୍ଣ୍ଣ, ଜାତି, ଭାଷା ଓ ବସବାସ ଆଦି କାରଣରୁ କୌଣସି ନାଗରିକଙ୍କୁ କ'ଣ ହେବନି ନା ଅଧ୍ୟୟନ, ମାନେ ପଢ଼ିବା ପାଇଁକି ବା ନାମ ଲେଖାରୁ ବଞ୍ଚିତ କରାଯାଇ ପାରିବ ନାହିଁ। ଘରେ ଆଉ କ'ଣ ହେଇପାରିବ ନା ସଂଖ୍ୟାଲଘୁ ଗୋଷ୍ଠୀ ନିଜ ମନ ମୁତାବକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିପାରିବେ ଓ ସେଗୁଡ଼ିକୁ ସରକାରୀ ସାହାଯ୍ୟ ମିଳିବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ତାପରେ ଆସିଗଲା 6। କ'ଣ ହେଉଛି ନା 6ରେ ନା ସାମ୍ବିଧାନିକ ପ୍ରତିକାରର ଅଧିକାର, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିସ୍। ଏହି ଅଧିକାର ସମ୍ବିଧାନର ଧାରା 32ରେ ଉଲ୍ଲେଖ କରାଯାଇଛି। ଏହି ଧାରା ଅନୁଯାୟୀ ଜଣେ ନାଗରିକ ନିଜର ମୌଳିକ ଅଧିକାରର ସୁରକ୍ଷା ପାଇଁ ଅଦାଲତର ସାହାଯ୍ୟ ନେଇପାରିବ। ଉପରୋକ୍ତ ପାଞ୍ଚ ଗୋଟି ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ପ୍ରତ୍ୟେକ ନାଗରିକ ଏହାର ସୁରକ୍ଷା ପାଇଁ ଭାରତର ଉଚ୍ଚତମ ନ୍ୟାୟାଳୟ, ଅର୍ଥାତ୍ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଓ ରାଜ୍ୟର ଉଚ୍ଚ ନ୍ୟାୟାଳୟ, ଅର୍ଥାତ୍ ଷ୍ଟେଟ୍ ହାଇକୋର୍ଟରେ ସିଧାସଳଖ ଆବେଦନ କରିପାରିବେ। ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଉଚ୍ଚତମ ନ୍ୟାୟାଳୟ ଓ ରାଜ୍ୟର ଉଚ୍ଚ ନ୍ୟାୟାଳୟ ପାଞ୍ଚ ପ୍ରକାରର ରିଟ୍ ବା ହୁକୁମନାମା ବା ନିର୍ଦ୍ଦେଶନାମା କ'ଣ କରେ? ଜାରି କରେ। ହଁ ନା ନାଇଁ? ଜାରି କରିପାରିବେ। ତାହେଲେ ସେ ଯେଉଁ ନିର୍ଦ୍ଦେଶନାମା ଗୁଡ଼ାକ କ'ଣ କ'ଣ ଦେଖ ନା, ବନ୍ଦୀ ପ୍ରତ୍ୟକ୍ଷୀକରଣ ଅର୍ଥାତ୍ ହେବିସ୍ କର୍ପସ୍, ପରମାଦେଶ ମାନେ ମାଣ୍ଡାସମସ୍, ନିଷେଧାଦେଶ ମାନେ ପ୍ରୋହିବିସନ୍, ଅଧିକାର ପୁଚ୍ଛା କହିଲେ କ୍ୱା ୱାରେଣ୍ଟୋ, ତାପରେ ଉତ୍ପ୍ରେକ୍ଷଣ କହିଲେ ସର୍ଟିଓରାରି। ଏସବୁ ହୁକୁମନାମା ପାଳନ କରିବାକୁ ସମସ୍ତ ନାଗରିକ ବାଧ୍ୟ। କେବଳ କ୍ଷତିଗ୍ରସ୍ତ ହୋଇଥିବା ନାଗରିକ ବା ଗୋଷ୍ଠୀ ଏ ସମ୍ପର୍କରେ ଯେ ଆବେଦନ କରିପାରିବେ ତାହା ନୁହେଁ, ବରଂ ଯେକୌଣସି ବ୍ୟକ୍ତି ଚାହିଁଲେ ସେ ଏଥିପାଇଁ ଅଦାଲତ ବା କୋର୍ଟକୁ ଯାଇପାରନ୍ତି। ଏହିପରି ଜନସ୍ୱାର୍ଥ ଜଡ଼ିତ ମାମଲାକୁ ଜନସ୍ୱାର୍ଥ ମାମଲା ମାନେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ବୋଲି କୁହାଯାଇଥାଏ। କେତେକ ସ୍ଥଳେ ଏହିପରି ଘଟିଥିବା ଘଟଣା ସମ୍ବାଦପତ୍ର, ଟିଭି ଚ୍ୟାନେଲ ବା ଅନ୍ୟ କୌଣସି ସୂତ୍ରରୁ ଯଦି ହାଇକୋର୍ଟ ବା ସୁପ୍ରିମକୋର୍ଟର ବିଚାରପତିମାନଙ୍କ ଦୃଷ୍ଟିଗୋଚର ହୋଇଥାଏ, ତେବେ ଏହାକୁ ମଧ୍ୟ କ'ଣ କୁହାଯିବ? ଜନସ୍ୱାର୍ଥ ମାମଲା ରୂପେ ବିଚାରପତିମାନେ ବିଚାର ପାଇଁ ଗ୍ରହଣ କରିଥାନ୍ତି। ଏଠି ଗୋଟେ ଅଛି, ତୁମେ ଜାଣିଛ କି ନା, ପାଶ୍ଚାତ୍ୟ ସମ୍ବିଧାନବିତ୍ ଆଇଭର ଜେନିଙ୍ଗସଙ୍କ ଭାଷାରେ ଭାରତର ସମ୍ବିଧାନ ହେଉଛି ଓକିଲମାନଙ୍କର ଭୂସ୍ୱର୍ଗ, ଲୟାର୍ସ ପାରାଡାଇସ୍। କିଏ ସେ କହିଥିଲା ନା, ଜେନିଙ୍ଗସ୍ କହିଥିଲେ, ଆଇଭର ଜେନିଙ୍ଗସ୍। ଆଉ ଗୋଟେ ପୁଣି ଦେଇଛି କ'ଣ ନା, ମୌଳିକ ଅଧିକାର ଉପରେ ଥିବା ବିଭିନ୍ନ କଟକଣା ଗୁଡ଼ିକ ଏହାର ଗୁରୁତ୍ୱକୁ କ୍ଷୁଣ୍ଣ କରିଛି। ତୁମେ ଜାଣିଛ କି, ଜରୁରୀକାଳୀନ ପରିସ୍ଥିତି ଅର୍ଥାତ୍ ଏମର୍ଜେନ୍ସି ଓ ପ୍ରତିଷେଧମୂଳକ ଅଟକ, ପ୍ରିଭେଣ୍ଟିଭ୍ ଡିଟେନସନ୍ ଆଦି କ୍ଷେତ୍ରରେ ମୌଳିକ ଅଧିକାର ସାମୟିକ ଭାବେ ନିଲମ୍ବିତ ବା ସ୍ଥଗିତ ରହିବା ଦ୍ୱାରା ଏହାର ମୂଳ ଲକ୍ଷ୍ୟ ବାଧାପ୍ରାପ୍ତ ହୋଇଥାଏ। ତୁମେ ଜାଣିଛ କି, 1973 ମସିହାରେ କେଶବାନନ୍ଦ ଭାରତୀ ମାମଲାରେ ଉଚ୍ଚତମ ନ୍ୟାୟାଳୟ ନିଜର ପୂର୍ବ ନିଷ୍ପତ୍ତି ବଦଳାଇ ରାୟ ଦେଇଥିଲେ ଯେ ସଂସଦ ଚାହିଁଲେ ମୌଳିକ ଅଧିକାର ଗୁଡ଼ିକ ସଂଶୋଧନ କରିପାରିବେ ସତ, କିନ୍ତୁ ସମ୍ବିଧାନର ମୌଳିକ ଢାଞ୍ଚା ମାନେ ବେସିକ୍ ଷ୍ଟ୍ରକ୍ଚରକୁ ପରିବର୍ତ୍ତନ କରିପାରିବେ ନାହିଁ। ମୌଳିକ ଅଧିକାର ଗୁଡ଼ିକର ବିଶେଷତ୍ୱ କ'ଣ କ'ଣ, ଚାଲନ୍ତୁ ଜାଣିବା ନା, ଆମର ମୌଳିକ ଅଧିକାର ଗୁଡ଼ିକର ଅନେକ ବିଶେଷତ୍ୱ ରହିଛି। ଭାରତର ସମ୍ବିଧାନରେ ଦିଆଯାଇଥିବା ଏହି ଅଧିକାର ଗୁଡ଼ିକ ନାଗରିକମାନେ ଉପଭୋଗ କରିବା ପାଇଁ ଉଦ୍ଦିଷ୍ଟ। ସେଥିମଧ୍ୟରୁ କେତେକ ଅଧିକାର ଉଭୟ ନାଗରିକ, ଭାରତୀୟ ନାଗରିକ ଓ ବିଦେଶୀ ନାଗରିକମାନେ ଉପଭୋଗ କରିପାରିବେ। ତନ୍ମଧ୍ୟରେ ଆଇନ ଆଖିରେ ସମସ୍ତେ ସମାନ, ବ୍ୟକ୍ତିଗତ ଜୀବନ ଓ ସ୍ୱତନ୍ତ୍ର ରକ୍ଷା, ଶୋଷଣ ବିରୋଧୀ ସ୍ୱାଧୀନତା ଓ ଧର୍ମଗତ ସ୍ୱାଧୀନତା ମଧ୍ୟ ଅନ୍ତର୍ଭୁକ୍ତ। ପୁନଶ୍ଚ ବିଭିନ୍ନ ସମୟରେ ଉଚ୍ଚତମ ନ୍ୟାୟାଳୟ ଏବଂ ଉଚ୍ଚ ନ୍ୟାୟାଳୟ ଦ୍ୱାରା ପ୍ରଦତ୍ତ ରାୟ ଫଳରେ ମୌଳିକ ଅଧିକାରର ପରିସର ବୃଦ୍ଧି ପାଇଛି। ଉଦାହରଣ ସ୍ୱରୂପ, ପ୍ରେସ୍ ଓ ସମ୍ବାଦ ସରବରାହ ସ୍ୱାଧୀନତାର ଅଧିକାର, ସୂଚନା ଅଧିକାର, ଶିକ୍ଷା ଅଧିକାର ଆଦିର ସୃଷ୍ଟି ଏହି ମୌଳିକ ଅଧିକାରର ପରିସରର ମଧ୍ୟରୁ ସମ୍ଭବ ହୋଇଛି। ଶିକ୍ଷା ଅଧିକାର ଆଇନରେ 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ସମସ୍ତ ବାଳକ ଓ ବାଳିକାମାନଙ୍କ ପାଇଁ ଶିକ୍ଷାଦାନର ବ୍ୟବସ୍ଥା ମାଗଣା ଓ ବାଧ୍ୟତାମୂଳକ କରାଯାଇଛି। ଭାରତରେ ଜନସାଧାରଣଙ୍କୁ ସୂଚନା ପ୍ରଦାନ କରିବା ପାଇଁ ସଂସଦ ଦ୍ୱାରା ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଛି 2005 ମସିହାରେ। ସୁତରାଂ ବର୍ତ୍ତମାନ ଜୀବନ ଧାରଣ ଅଧିକାରର ପରିସର ଯଥେଷ୍ଟ ବ୍ୟାପକ ହୋଇଛି, ଏଥିରେ ସନ୍ଦେହ ନାହିଁ। ବାଃ, ଏଇଟା ଏବେ ସରିଗଲା ଆଉ ଚାଲନ୍ତୁ। ଧନ୍ୟବାଦ ବନ୍ଧୁମାନେ। ଯଦି ଆପଣମାନଙ୍କୁ ଏଇଟା କିଛି ମାତ୍ରାରେ ମଧ୍ୟ ହେଲ୍ପ କଲା, ପ୍ଲିଜ୍ ଗୋଟେ ଲାଇକ୍ ତ ନିହାତି କରିବେ। ଧନ୍ୟବାଦ।